Seven five. बद्री फोन कर हाँ बद्री 9 6 7 हाँ मैं बात नहीं फोन की तो तंग रहा वाला Side over 86. 9टा केतरे मैं की पहुंचलु आराम वाला तंग माने तो जोड़ा जोड़ी की हाथ वाला Side over 7 8. ଆମର କଣ ରାତିରେ ନାଇଁ ବା ତାଙ୍କର ଗୋଟେ ଦିନ ବା ଏମିତି ଆଉ କଣ ଦେଖାଯାଉ କଣ All 8. ତମ ଶୋଇନ ତ All 8. କି ଆଇଲେ ଲ୍ୟାପଟପଟା ଗାଡ଼ିରେ ପୁରୀ ଗାଡ଼ିଟା କୋଭିଡ୍ ରଖିବ ଆସିଲେ ତା କାମ ସାରିକି 9 8. ଗାଡ଼ିଟା ଥୋଇଦେବ ଲକ୍ ମାରିକି ଲ୍ୟାପଟପଟା ରଖିଦେବ 9 8. ଜାଣିଦେଲେ ନା ସେ କଲର୍ଟା କହିବେ Side over all 9. All 9. ମୋର ଦେଖ ଅଫିସରେ ପୁରା ଫୁଲ୍ କଣ ସମୀର କଣ ଚଲାଏ କାହାର ସମୀର ମୁଁ ଚଲାଉଛି ଆଣିକି ମୋର ଲ୍ୟାପଟପ୍ ନଥିଲା ମୋର ସେ ଆଉଟା ଆଇଲେ 10 9. ତମ କାମ କଣ ଦେଖିଲ ଏଟା ବଢେଇ ଦେବି ଟିକେ ତ ଯାଉନୁ କହୁଟା ଖାଲି ପକେଇଯିବା ମାଇକ୍ରୋସଫ୍ଟ ୱାର୍ଡରେ ତମ କାମ 11 9. 11 9. ନା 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 ସେମିତି କଲେ ଖରାପ ଯିବ ଫେରିକି ଆସିବ ଖରାପ ନେଟ୍ ସ୍ଲୋ 12 9. ହସ୍ପିଟାଲ ନେଟ୍ ଠିକ୍ ଅଛି ଲ୍ୟାପଟପ୍ର ସ୍ପିଡ୍ ହସ୍ପିଟାଲଟା ନା 39. କି ବଳିଆ ବା କି ଖେଳିବେନି ମୁଁ ମନା କରିଦେଇ ସବୁ ଆମର ମ୍ୟାଚ୍ ଖେଳିବନି ନା ରହିବ ଆଉ ତମ କ୍ରିକେଟ ଖେଳିବନି କି ନା ନାଇଁ ନାଇଁ ଆମର ଅଲଗା ପିଲାମାନେ କ୍ରିକେଟ ତା ନାଁଟା ରହିବ ଖେଳିବନି କି ତା ନାଁଟା ରହିବ 49. କଣ କହିବ 10 14. ଏଇଠିକି ଆସିବ ଠିକ୍ ମୁଁ ଜାଣିଛି କଥାବାର୍ତ୍ତା 11 14. ତାକୁ ଅନା ଇଆଡ଼ ନେଇ ଦେଖୁତା ନ ଇଆଡ଼ ଜାଣିଯିବ ଗୋଟେ ଛାଡୁଥିଲେ ସେ ଦେଖିବୁ ଟେଷ୍ଟ କରିବୁ ବୁଲୁଛି 12 14. ବସ୍ ତମେ କାଇଁ 12 14. ଏଇ ଫାଲତୁ ପିଲାଟା କା ଖେଳଲା ଖେଳ 15 12. ତମ ଆପଣ ପୋଲିସ ଟିମ୍ 1 ଆମେ ଭଲସେ ଜାଣିଛୁ ଆମେ ଖେଳିବାକୁ ଦେଇନାହାନ୍ତି ସେ ଚାହୁଁନାହାନ୍ତି 16 12. ପୋଲିସ ଟିମ୍ ନାଇଁ ସେ ଚାହୁଁନାହାନ୍ତି କହୁଥିଲେ କହିଲେ କି ଫୋନ୍ କଲେ 13 16. ଦେଖିକି ମାରୁ 13 16. 13 16. ଡାକୁନୁ 17 13. अरे आसीबो नहीं कौन बाहर जा पर हम में तो बाहर
गोटे मैच करे ସିଏ ତ ଡାକୁଛି ବେନା ତୋର କ'ଣ ହଁ ଆରମ୍ଭ କଣ ଫାଷ୍ଟ ସେଟ୍ ସରିଗଲା ହଁ ମାନେ ଆମର ନୁହଁ ଆଉ ଏଇ ମ୍ୟାଚ୍ 14-17 ହଁ ତମର ବାହାରିବାକୁ କୁହାହେଲେ ତମେ ହଲିରେ 10ଟାରେ ବାହାରୁଛ କୁଆ ହୋଇଗଲା କାରଟି କ'ଣ ଅଛି ଆଉ ତ 9ଟା ବେଳେ ଆଉ ମ୍ୟାଚ୍ ଥିଲା ବାପା କୋଉଠି ବଇଛ ଆଉ 18-14 ସୁନା ଖେଳାରେ टाउटर चल वीडियो कॉल कर लो वीडियो कॉल उठा उठा नाइट ओवर हां रोल कर लांड बाबा जे तो से फोटो वीडियो हां वो ओके पानी गला ये तो और संगे तो रंग कर जई जोड़ी होत को और आगु पके तो खाई तो अपना तो ही गलड़ी 20 game point I am happy 15 cold and let's due to love to sleep don't be a Sixteen game point कहीं उल्ले लुए जाके ଆଉ ସୁନ୍ଦର ସରକାରୀ ଦୁଇଟି ଯାକ ସେଟ୍ ନଖରା ଜିତି ପରବର୍ତ୍ତୀ ଖେଳିବା ପାଇଁ ଉତ୍ତୀର୍ଣ୍ଣ ହୋଇଛି ଆମେ ପରବର୍ତ୍ତୀ ମ୍ୟାଚ୍ ବା ତୃତୀୟ ମ୍ୟାଚ୍